ତୁ କଣ ବସିଗଲୁ ଏଠି? କାଇଁ ଏଠି ଘରକୁ ଆଇଲୁ? ମୋର ଗୋଟେ ଜିନିଷ ନାହିଁ, ମୁଁ ଆଣି ଥୋଇବିନି ଆଉ କଣ ଫୋପାଡ଼ି ଛାଡେ ଥଉ ଏଠି ଥୋଉ ମୁଁ ଏଇ ଘରେ ଶୋଉଛି, ମୁଁ ଏଇଠି ଶୋଇ ତୁ ଏଠି ଆସି କୋଉଠୁ ନମ୍ବେଇଦେଲା। ତୁ କାଇଁ ଏଠି ଶୋଇଥିଲୁ କହିଦେଲା? କାଇଁ ଚାଲି ଆସିଛୁ? କିଛି ଏଥିରେ ନଥିବ, ଏଥିରେ କିଛି ନଥିବ। ଚାରି ଖଣ୍ଡ ଗନ୍ଧିଆ ବ୍ଲାଉଜ ଆଉ ଶାଢୀ ଥବ। ତୁ ତ ଏମିତି ନେଇ ଯାଇଥିଲୁ ଯେମିତି କହିବୁ କୋଟି କୋଟି ଟଙ୍କା ସମ୍ପତ୍ତି। ମୁଁ ଆଟାଚ କରିଦେବି ଖାଲି ପାଉଡର ସାବୁନ। ମୋର ଗୋଟିଏ କଥା, ଯଦି ମୋଠୁ କିଏ ସୁନ୍ଦର ସେ ବାବୁସାନ ବୋଉ ଅପରାଜିତା ମା। ତା ଚପୁଲକୁ ତ ସରି ହବ ନା, କାଇଁ ସେ କଥା କହୁଛୁ କଣ? ଯାଇ କଣ କହିଲୁ କଣ ତୁ ଏଇଠି ଶୋଉଛୁ ଆଉ କଣ ମୁଁ ଏଇଠି ଶୋଇବି। କାଇଁ ଏଠି ଶୋଇପଡୁଛୁ? ମୁଁ ଶୋଇବି। କାଇଁ ଶୋଇପଡୁଛୁ? କଣ ପାଇଁ ଶୋଇପଡୁଛୁ? ଆଉ ଶୋଇବିନି ଆଉ କଣ? ତୁ ତଳେ ଶୋଇବୁ।